ଆପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗୋଡ଼ାସାହିରେ ରୁହନ୍ତି ମକୁର ମୁଣ୍ଡା ଓ ସ୍ତ୍ରୀ ପ୍ରତିମା। ଦୁଇ ଦମ୍ପତି ଖୁବ୍ ଖୁସିରେ ବୈବାହିକ ଜୀବନଯାପନ ମଧ୍ୟ କରୁଥିଲେ। ତାଙ୍କର ଦୁଇ ଝିଅ ସହିତ ପରିବାର ମଧ୍ୟ ଖୁବ୍ ଆନନ୍ଦରେ ଚାଲୁଥିଲା। ହେଲେ ସ୍ତ୍ରୀ ପ୍ରତିମା ଯେତେବେଳେ ତୃତୀୟ ସନ୍ତାନର ମା ହେଲେ ସେତେବେଳେ ଜଣାପଡ଼ିଥିଲା ଯେ ତୃତୀୟ ସନ୍ତାନଟି ମଧ୍ୟ କନ୍ୟା ସନ୍ତାନ। ଏତିକିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପ୍ରତିମାକୁ ଘରୁ ତଡ଼ି ଦେଇଥିଲେ। ଲଗାତାର ଦୁଇ ଝିଅ ପରେ ତୃତୀୟ ସନ୍ତାନ ମଧ୍ୟ ଝିଅ ଜନ୍ମ ହେଲା ବୋଲି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଥିଲା ସ୍ୱାମୀ। ରଜିଆ ଗ୍ରାମଗୁଡ଼ା ସାହିର ମୁକୁର ମୁଣ୍ଡା ଗତକାଲି ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ିଦେବାରୁ ମାତ୍ର 9 ଦିନର ନବଜାତ ଶିଶୁକନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନା ସମ୍ମୁଖରେ ବସି ପ୍ରବଳ ଶୀତରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ କି ମୁକୁର ମୁଣ୍ଡା ପୂର୍ବରୁ ଦୁଇ ଝିଅ ପରେ ଗତ ସପ୍ତାହରେ ତାର ସ୍ତ୍ରୀ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏପରି ଘଟଣା ଘଟିଛି। ହିଞ୍ଜିଳିଘାଟୁ ବ୍ଲକ ଧାରୁଭୁତ୍ରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିକାଶ ସେଠୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ରନାଥ ପ୍ରଧାନ, ଡି ବିଶ୍ୱନାଥ, ଏନ୍ ରଘୁନାଥ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ ଓ ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ଏବଂ ବ୍ଲକର ଯୁବ ବିଜେଡ଼ି ସଭାପତି ମନୋଜ ସାହୁ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସରକାରୀ ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ସହ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନାଚଗୀତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ କରକ ସଭାପତିତ୍ୱରେ ବାର୍ଷିକ ଉତ୍ସବ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଶିକ୍ଷା ଓ ଦୀକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ସହିତ ସଫଳ ଛାତ୍ରୀ ଭାବେ ନିଜକୁ ପ୍ରତିଷ୍ଠିତ କରିବା ଏବଂ ପାଠ ସହିତ ସାଠର ଅଧିକ ଆବଶ୍ୟକ ରହିଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମନ୍ତବ୍ୟ ରଖିବା ସହିତ ଶୃଙ୍ଖଳିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଗତବର୍ଷ ଏହି ବିଦ୍ୟାଳୟର 2 ଜଣ ଛାତ୍ରୀ ଭଲ ମାର୍କ ରଖି ମେଟ୍ରିକରେ ଏ ଗ୍ରେଡ୍ ସଫଳ ଅର୍ଜନ କରିଥିବା ବେଳେ ଚଳିତ ବର୍ଷ ଏହି ବିଦ୍ୟାଳୟରୁ ଜଣେ ଛାତ୍ରୀ ଏନ୍ଏମ୍ଏନ୍ଏସ୍ ପରୀକ୍ଷାରେ ସ୍ଥାନ ପାଇ ପାସ୍ ହୋଇଥିଲେ ଏବଂ ଗତବର୍ଷ ଏହି ବିଦ୍ୟାଳୟରୁ ମେଟ୍ରିକ୍ ପରୀକ୍ଷାରେ 100% ଛାତ୍ରୀ ପାସ୍ ହୋଇ ସ୍ଥାନୀୟ ଅଞ୍ଚଳର ନାମ ଅର୍ଜନ କରିଥିଲେ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ରାମଲାଲାଙ୍କ ଦର୍ଶନ କରି ଓଡ଼ିଶା ଫେରିଛନ୍ତି ଅଟୋରେ ଏକା ଯାଇଥିବା ମହିଳା ଅଟୋ ଚାଳକ ରାଧେ ମା ଓରଫ ସନ୍ତୋଷୀ ଦେଓ। ସେ ଓଡ଼ିଶାର ଶେଷ ସୀମାନ୍ତ କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ପହଞ୍ଚି ରାତ୍ରିଯାପନ କରି ଆଜି ନିଜ ଜନ୍ମସ୍ଥାନ ସଦର ବ୍ଲକ ଅନ୍ତର୍ଗତ ଆମଣି ଗ୍ରାମକୁ ପହଞ୍ଚି ସେଠାରେ ସେ 2 ଦିନ ରହିବା ପରେ ଭୁବନେଶ୍ୱରକୁ ଯାଇ ପୁଣି ନିଜର ବୃତ୍ତି ଏବଂ ଅଟୋରେ ଯାତ୍ରୀମାନଙ୍କୁ ନେବା ଆଣିବା କରି ନିଜ ପରିବାର ପାଇଁ ପଇସା ରୋଜଗାର କରିବେ ବୋଲି ସନ୍ତୋଷୀ ପ୍ରକାଶ କରିଛନ୍ତି। ଆଜିର ଦୁନିଆରେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ବି ସକ୍ଷମ। ଭୁବନେଶ୍ୱର ଜଣେ ମହିଳା ଅଟୋ ଚାଳକ ସନ୍ତୋଷୀ ଦେଓ ଗତ ଜାନୁଆରୀ 22 ତାରିଖରେ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶାରୁ 1 କୋଟିଆ ଅଟୋ ଯୋଗେ ଯୋଗ ଦେବାକୁ ଯାଇ ସୋସିଆଲ ମିଡ଼ିଆ ତଥା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲର ଦୃଷ୍ଟି ଆକର୍ଷଣ କରିଥିଲେ।